ଆପଣଙ୍କୁ ଦେବି କୋଳ ଘରେ ତାଙ୍କର ସମସ୍ତ ପ୍ରଦାନ କରିବି, ଏଥିରେ ମୁଁ ତାଙ୍କର କ'ଣ କରିବି ଯେ ବୃଥାରେ କାହିଁ ପାଇଁ ତେବେ ଚାଲ ସୀତା ତା ପରିତ୍ୟାଗ କରି ଦେଶ ରାବଣର ଅତ୍ୟାଚାରରେ ଧ୍ୱଂସ ହେବ, ଦେବତା ମାନେ ଧ୍ୱଂସ ହେବ, ଚରାଚର ବିଷ ଧ୍ୱଂସ ହେବ, ମୋ କଣ୍ଠରେ କିଏ କହିଦଉଛି ଦେବୀ ଦହରୁ 108 ନୀଳକମଳ ଆଣି ଦେବୀ ଦେବୀ ରାବଣ ପଟ ତ୍ୟାଗ କରି ତୁମ ପଟେ ଆଶ୍ରୟ ମିତ୍ର ଲଙ୍କ ଦେବୀ ଦହ କେଉଁଠାରେ କହିପାରିବ ଦେବୀ ଦହ ବିନ୍ଦ ଉପତ୍ୟକାରେ ଅଛି ସେଠାକୁ କିଏ ଯିବ ସେଠାରେ ହନୁମାନ ଯେବେ ସାହସ ହଉଛି ତେବେ ଶୀଘ୍ର ଯା ଯେପରି ଶୀଘ୍ର ଫେରି ଆସ ¡Gracias!